ସବକୁ ଆମର ଜୁହାର। ମୋ ନାଁ ଲଭଲି ରଣା। ମୋ ନାଁ ମନୀଷା ଭୋଇ। ଆମେ 2 ଜଣ ପଞ୍ଚମ ଶ୍ରେଣୀରେ ପଢୁ। ବର୍ଷା ମାସ ତ ହେଲାନ, ନ୍ୟୁଜରେ ଦେଖୁଥିବେ କେନ୍ତା ଭାଇରାଲ ହଉଛି। ଘୋଡ଼ା ଚିତି ସାପ, ସାପ ଚାପାରୁ କେନ୍ତା ଲୋକମାନେ ଖରାପ ହେଇଯାଉଛନ୍, ଆମେ କେନ୍ତା ସାପରୁ ସୁରକ୍ଷିତ ରହିପାରମା। ଘୋଡ଼ା ଚିତି ସାପ ବେଲା କଲେ ସାପ। ବର୍ଷା ମାସେ ଘର ଚାରି ଆଡେ ଜଙ୍ଗଲିଆ ଘାସ, ଅଲିଆ ଆବର୍ଜନା ସଫା ରଖମା। ଆମେ ରାତିକା ଯେତେବେଳେ ବାହାରକେ ବାହାରିବା, ସେତେବେଳେ ଟର୍ଚ ଧରି ଧରି ଯିବା ଜରୁରୀ ହେ। ଚାଷ କାମ କିମ୍ବା ଜଙ୍ଗଲ କେ ଗଲା ବେଲେ ଜୋତା ବା ଲମ୍ବା ପୋଷାକ ପିନ୍ଧି କରି ଯିବାର। ଇଟା, ପଥର, କାଠ ଉଠାଲା ବେଲେ ଟିକେ ଦେଖିକରି ଉଠାମା, କେନ୍ ଆଜି ହେତାର ଭିତରେ ସାପ ବି ଥିବା। ରାତି ଶୋଇଲା ବେଲେ ଟେଟ୍ ଜୋର କାଟିକି କାପି କରି ଶୋଇମା, କେନ୍ ଆଜି ସାପ ବି ଆସିପାରେ। ସେଥିଲାଗି ଚାରିଆଡ଼କେ ଟିକେ ଟର୍ଚ ମାରି କରି ଦେଖମାର କଥା। ତଲେ ନି ଶୁଇ କରି ଖଟ ବା ପଲଙ୍କ ଖଟେ ଶୁଇବାର ଲାଗି ଚେଷ୍ଟା କରମା। ବୋଟ, ମୋଜା, ଚପଲ ଟିକେ ଦେଖିକରି ପିନ୍ଧମା, କେନ୍ ଆଜି ହେତାର ଭିତରେ ସାପ ବି ଥାଇପାରେ। କପଡା ଲତା ପିନ୍ଧଲା ବେଲେ ଟିକେ ଝାରି କରି ପିନ୍ଧମା, କିଆ କରି ଏଥିନ୍ ସାପ ବି ଥାଇପାରନ୍। ସାପକେ ଆମେ ଯଦି ବୋଲି ଦେଖମା, ହେତାର ପାସକେ ନି ଯାଇକରି ଆମେ ସୁରକ୍ଷିତ ଜାଗାକେ ପଳେଇ ଯିମା। ଯଦି କାହାକେ ସାପ ଚାବି ଦେଇଥିବା, ତାକେ ଝରା ଫୁକା ନି କରି କରି ଜଲ୍ଦି ହସ୍ପିଟାଲ କେ ନେବାର ଚେଷ୍ଟା କରମା। ଇ ସାପଟା ଲୋକମାନକେ ବେଶୀ ପସନ୍ଦ କରସି ଓ ତାକର କୁଲା ଶୁଇବାର ଲାଗି ବେଶୀ ପସନ୍ଦ କରସି ଓ ଟିକେ ହଲଚଲ ହେଇଦେଲେ ଚାବି ଯାସି। ସେଥିଲାଗି ଟିକେ ଦେଖିକରି ଶୋଇମାର କଥା। ଆମର ଗାଁ, ଆମର ପରିବାର ଲୋକମାନଙ୍କୁ ବର୍ଷା ମାସ ସାପ ଚବା ବିଷୟରେ ସାବଧାନତା ବିଷୟରେ ଜଣାମା। ସାବଧାନ ରୁହନ୍ତୁ। ସୁରକ୍ଷିତ ରୁହନ୍ତୁ। ବର୍ଷା ଋତୁର ସାପ ଠାରୁ ସାବଧାନ ରହି ନିଜ ଓ ପରିବାରର ଜୀବନକୁ ସୁରକ୍ଷିତ ରଖନ୍ତୁ। ଜୁହାର।